କୁକୁଡ଼ା ଲଢ଼େଇ ପାଇଁ ରଣକ୍ଷେତ୍ର ପାଲଟିଲା ହାଟ। ଜନତାଙ୍କ ଆକ୍ରୋଶରେ ଛତ୍ର ଭଙ୍ଗ ଦେଲା ପୋଲିସ। ଫୋର୍ସ ନେଇ ଆସିଥିବା ପୋଲିସ ଫୋର୍ସ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ହାଟର ଦୃଶ୍ୟ। ପୋଲିସ ସହ ଚାଲିଛି ଲୋକଙ୍କ ବଚସ। ହାଟରେ କୁକୁଡ଼ା ପୋଡ଼ାକୁ ବନ୍ଦ କରିବାକୁ ଆସିଥିବା ପୋଲିସ ହଟହଟା। କୁକୁଡ଼ା ଲଢ଼େଇ ପାଇଁ ଲୋକେ ଆଣିଥିବା କୁକୁଡ଼ାକୁ ନେଇଯାଇଥିଲା ପୋଲିସ, ଆଉ ତାପରେ ତାତିଥିଲେ ସ୍ଥାନୀୟ ଲୋକେ। ପୋଲିସ ଗାଡ଼ି କାଚ ଭାଙ୍ଗିବା ସହ ସ୍ଥାନ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲେ। ଲୋକଙ୍କ ଆକ୍ରମଣରେ ପଣ୍ଡାପଡ଼ା ଥାନା ଅଧିକାରିଣୀ ମଧ୍ୟ ଆହତ ହୋଇଛନ୍ତି। କିଛି ସମୟ ପରେ ଛତ୍ରଭଙ୍ଗ ଦେଇଥିଲା ପୋଲିସ। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। କୁକୁଡ଼ା ଲଢ଼େଇରେ ଜିତିବା କୁକୁଡ଼ା ପାଇଁ ପୁରସ୍କାର ଘୋଷଣା ହୋଇଥାଏ। ଏଥିପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକ କୁକୁଡ଼ା ନେଇ ଆସିଥାନ୍ତି। ପ୍ରବଳ ଭିଡ଼ ହୋଇଥାଏ। କିଛି ମାସ ପୂର୍ବରୁ ଏହି ହାଟମାନଙ୍କରେ ଜୁଆ ଖେଳକୁ ନେଇ ଜଣେ ପୋଲିସ କନଷ୍ଟେବଲଙ୍କର ଜୁଆଡ଼ି ସୋ ହୋଇଥିବା କଥାବାର୍ତ୍ତାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଲମ୍ବିତ ହୋଇଥିଲେ ସମ୍ପୃକ୍ତ କନଷ୍ଟେବଲ। କେନ୍ଦୁଝରରୁ ମାଷ୍ଟର ସରନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।